ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଣି ନାଇଁ ପାଇକିରି ଟ୍ୟାକ୍ସ ଦେଉଛନ୍ ଦୁଇ ଏକର 343 ଡିସମିଲ ଜମି ଅଛି ପାଣି ମୋଟରେ ପାଉନାହିଁ କିନ୍ତୁ ଜଳକର ଦେଉ ଯେଉଁଠି ପାଣି ଦିଆ ହେଇନି ସେଇ ଚାଷୀମାନଙ୍କଠୁ ଜବରଦସ୍ତ ପଇସା ଅସୁଲି ହେଉଛି ଚାଷୀଙ୍କୁ ପାଣି ଦେବା ପାଇଁ 1998 ମସିହାରେ ଯୋଜନା ପ୍ରସ୍ତୁତ ହେଲା ଡ୍ୟାମ୍ ତିଆରି ହେଲା ଅଭିଯୋଗ ହେଉଛି 2004 ପରେ ଆଉ କେନାଲରେ ପାଣି ଯାଉନି ଆଜି ପର୍ଯ୍ୟନ୍ତ 4000 ହେକ୍ଟର ଚାଷ ଜମିକୁ ପାଣି ମାରୁନାହିଁ ମୁଖ୍ୟମନ୍ତ୍ରୀ କେବେ ପ୍ରତିଶ୍ରୁତି ଦେଇଥିଲେ କଥା ମୁଁ ଜାଣି ନାହିଁ ବୀର ମହାରାଜପୁର ଚାଷୀଙ୍କୁ ପାଣି ପ୍ରତାରଣା ବୀର ମହାରାଜପୁରରୁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।